ସମଗ୍ର ଶିକ୍ଷା ବିଜେପୁର ସମସ୍ତଙ୍କୁ ସ୍ୱାଗତ। ଶ୍ରେଣୀ ଚତୁର୍ଥ ବିଷୟ ସାମାଜିକ ପ୍ରସଙ୍ଗ ଆମ ଜାତୀୟ ସଙ୍କେତ। ଉପସ୍ଥାପକ ମୁଁ ଶ୍ରୀ ଦିଲୀପ କୁମାର ପ୍ରଧାନ। ପିଲାମାନେ, ଆଜି ଆମେ ପ୍ରଥମେ କେତେ ଗୁଡ଼ିଏ ଜାତୀୟ ସଙ୍କେତ ଜାଣିବା। ଆମ ଜାତୀୟ ପଶୁ ହେଉଛି ବାଘ। ଆମ ଜାତୀୟ ପକ୍ଷୀ ହେଉଛି ମୟୂର। ଆମ ଜାତୀୟ ଫୁଲ ହେଉଛି ପଦ୍ମ ଫୁଲ। ଆମ ଜାତୀୟ ସଙ୍କେତ ହେଉଛି ଅଶୋକ ଚକ୍ର। ଆମ ଜାତୀୟ ପତାକା ହେଉଛି ତ୍ରିରଙ୍ଗା ପତାକା। ଆମ ଜାତୀୟ ସଙ୍ଗୀତ ହେଉଛି ଜନଗଣ ମନ। ଆମ ଜାତୀୟ ଧ୍ୱନି ହେଉଛି ଶଙ୍ଖ ଧ୍ୱନି। ଆଜି ଆମେ କେତେ ଗୁଡ଼ିଏ ଜାତୀୟ ସଙ୍କେତର ନାମ ଜାଣିଲା। ତ ପିଲାମାନେ, ତୁମ ବିଦ୍ୟାଳୟରେ ପ୍ରତିବର୍ଷ ପାଳିତ ହେଉଥିବା ଜାତୀୟ ଦିବସର ନାମ ଓ ସେହି ଦିବସ କେବେ ପାଳନ କରାଯାଏ ନିମ୍ନ ସାରଣୀରୁ ଜାଣିବା। ସାରଣୀରେ ଜାତୀୟ ଦିବସର ନାମ, ଦିବସଟି ପାଳିତ ହେଉଥିବା ମାସ ଓ ତାରିଖ ଜାଣିବା। ସ୍ୱାଧୀନତା ଦିବସ ଅଗଷ୍ଟ ମାସ 15 ତାରିଖରେ ପାଳନ କରାଯାଏ। ସାଧାରଣତନ୍ତ୍ର ଦିବସ ଜାନୁଆରୀ ମାସ 26 ତାରିଖରେ ପାଳନ କରାଯାଏ। ଗାନ୍ଧୀ ଜୟନ୍ତୀ ଅକ୍ଟୋବର ମାସ 2 ତାରିଖରେ ପାଳନ କରାଯାଏ। ଗୁରୁ ଦିବସ ସେପ୍ଟେମ୍ବର ମାସ 5 ତାରିଖରେ ପାଳନ କରାଯାଏ। ପିଲାମାନେ, ତୁମେ ବିଦ୍ୟାଳୟରେ ପ୍ରତିବର୍ଷ ଅଗଷ୍ଟ 15 ତାରିଖକୁ ସ୍ୱାଧୀନତା ଦିବସ ଓ ଜାନୁଆରୀ 26 ତାରିଖକୁ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କର। ସେଦିନ ବିଦ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ କରି ଶୃଙ୍ଖଳାର ସହିତ ଠିଆ ହୋଇ ଜାତୀୟ ସଙ୍ଗୀତ ଗାନ କରିଥାଉ। ତୁମେ ପାଳନ କରୁଥିବା ସେହି ସବୁ ଦିବସ ହେଉଛି ଆମର ଜାତୀୟ ଦିବସ। ତୁମେ କାଗଜ ତିଆରି ମୁଦ୍ରା ଏବଂ ଧାତବ ମୁଦ୍ରାରେ 3ଟି ସିଂହଙ୍କର ଛବି ଦେଖିଥିବ। ତାହା ହେଉଛି ଆମର ଜାତୀୟ ସଙ୍କେତ। ପିଲାମାନେ, ତୁମେ ଜାଣ ଯେ ଆମ ଦେଶ ହେଉଛି ଏକ ସ୍ୱାଧୀନ ଦେଶ। ପୃଥିବୀର ପ୍ରତ୍ୟେକ ସ୍ୱାଧୀନ ଦେଶର ଜାତୀୟ ପତାକା, ଜାତୀୟ ସଙ୍ଗୀତ ଓ ଜାତୀୟ ସଙ୍କେତ ରହିଅଛି। ଆମ ଦେଶର ମଧ୍ୟ ଜାତୀୟ ପତାକା, ଜାତୀୟ ସଙ୍ଗୀତ ଓ ଜାତୀୟ ସଙ୍କେତ ରହିଅଛି। ଆମ ଜାତୀୟ ପତାକାକୁ ତ୍ରିରଙ୍ଗା ପତାକା କୁହାଯାଏ। ଜନଗଣମନ ହେଉଛି ଆମର ଜାତୀୟ ସଙ୍ଗୀତ ଏବଂ ଅଶୋକ ଚକ୍ର ହେଉଛି ଆମର ଜାତୀୟ ସଙ୍କେତ। ପିଲାମାନେ, ଆଜି ଆମର ପାଠ୍ୟକ୍ରମକୁ ଏଇଠି ରଖିବା। ତୁମ ବିଦ୍ୟାଳୟରେ ପ୍ରତିବର୍ଷ ପାଳିତ ହେଉଥିବା ଜାତୀୟ ଦିବସର ନାମ ଓ ସେହି ଦିବସ କେବେ ପାଳନ କରାଯାଏ ତାହା ଆସନ୍ତାକାଲି ତୁମେ ଗୃହରୁ କରି ଆଣିବ।